ମୋ ନାଁ ସୌଭାଗିନୀ ପଦ୍ର, ଘର ଗମ୍ଭାରିଆ। ମୁଁ ମୁଁ ମଙ୍ଗଳବାର ଦିନ ଗାଁକୁ ଯିବି ବୋଲି ମୋ ଶ୍ୱଶୁର ଘରକୁ ବାହାରିଥିଲି। ମୋ ସ୍ୱାମୀ ମତେ ନେଇକି 2ଟା ବେଳେ ସାମଲ ବସ ରେ ବସେଇକି ଆସିଥିଲେ। ରାତି 9ଟା-10ଟା ବେଳେ ସେ ଡ୍ୟୁଟିରୁ ଫେରିକି ଯେତେବେଳେ ଶୋଇଥିଲେ ତାଙ୍କ ସାଙ୍ଗମାନେ ଫୋନ କଲେ କି ନରଣପୁର ଅପରା ହଉଛି, ଦେଖତେ ଆସିବୁ ନା ଆଇ। ସେ କହିଲେ କି ନରଣପୁରରେ ଅପରା ହଉଛି ଯେ ମୋର ପଇସା ନାଇଁନି, ଯଦି ଦେବ ଯିବି। ସେ କହିଲେ ହଁ ଆଇ ତୋର ଖର୍ଚ୍ଚଟା ଆମେ ଦବୁ, ଟିକେଟ ଦବୁ। ଆଇ କହିଲେ ବେଳକୁ ସିଏ ସେଇ 9:30 ପାଖାପାଖିରେ ଯାଇକି ସେଠି ଦେଖିଲେ, ମତେ ଫୋନ କଲେ ଯେ ମୁଁ ଯାଉଛି ଅପରା। ମୁଁ ମନା କଲି, କହିଲେ ସାଙ୍ଗମାନେ ତ ଦଉଛନ୍ତି ଆଉ ଯାଇ ଦେଖିକିରି ପଳେଇ ଆସେ, ସକାଳେ ପଳେଇ ଆସିବି। ତାପରେ ଗଲେ ସେ ରାତିରେ ଯାଇକି ସେଠି ଅପରା ଦେଖିଲେ। ଗୋଟେ ବେଳେ ଫେସବୁକ ରେ ଫଟୋ ବି ଅପଲୋଡ କରିଛନ୍ତି 3 ଜଣ ହେଇକି। ତାପରେ ସକାଳେ ଯେତେବେଳେ ମୁଁ ଫୋନ କଲି, ଫୋନ ଉଠେଇଲେ ନାଇଁ। ଠିକ 8:30-9ଟା ପାଖାପାଖିରେ ଫୋନ କଲି ବେଳେ ଫୋନ ରିସିଭ କଲେ। ଆଉ କହିଲେ ଯେ ମତେ ଆଣିକିରି କୋଉଠି ରଖିଛନ୍ତି ଯେ ମୁଁ ଜାଣି ପାରିଲିନି, ଘରକୁ କେମିତି ଯିବି। ଯାଇନାହିଁ ଘରକୁ ବୋଲି କହିଲେ। ମୁଁ ଯାଇଛ ନା ପଚାରିଲାରୁ ତାରପରେ ମୁଁ କହିଲି ଯେ ଆଉ କେମିତି କାହାକୁ କୁହ ନା, ଫୋନ ଉଠଉନାହାନ୍ତି କେହି। ମୁଁ କହିଲି ଫୋନ ଉଠେଇଦେନି, କହିଲି ହଉ। ତାପରେ ଫୋନ ଟା କାଟିଦେଲେ। ମୁଁ ଫୋନ କଲି ତାଙ୍କ ସାଙ୍ଗଟାକୁ, ସିଏ ମୋର ଫୋନ ଟା ଉଠେଇଲାନି। 50 ଥର ଖଣ୍ଡେ କଲି ଫୋନ, ସକାଳୁ ଉଠେଇଲାନି ଜମା। ତାପରେ ପୁଣି ତାଙ୍କୁ 12ଟା ବେଳେ ଫୋନ କଲି। ମୁଁ କହିଲି ଗଲ କି, କହିଲା ନାଇଁ। କିଏ ଅଛନ୍ତି ନା ନାଇଁ ସାଙ୍ଗ, କହିଲା ଅଜୟ ଆସିଛି। ଆଉ ମତେ ହଉଛି ଖାଇବା ପାଇଁ ପଚାରୁଛି ଯେ ମୁଁ ଖାଇବିନି ବୋଲି କହୁଛି, ଆଉ ଯାଇନାହିଁ, ଆଉ ଯିବି। ମୁଁ କହିଲି ଭିଡିଓ କଲ କରିକି ଦେଖାଅ, କହିଲେ ଗୋଟେ ଘର ଦେଖେଇଲେ। ସେଇଠି ମାର୍ବଲ ପଡିଥିଲା, ଧଳା ମାର୍ବଲ ପଡିଥିଲା, ଗେଟ ଲାଗିଥିଲା, ବାରଣ୍ଡାରେ ଶୋଇଥିଲେ। ମୁଁ ପାଟି କଲି ଘର ଅଛି କି ପାଇଁ ଶୋଇଛ ବୋଲି। ତାପରେ ପୁଣି ହଁ ମୁଁ ପଳେଇବି କହିକି ଫୋନ ଟା କାଟିଦେଲା। ଆଉ ଫୋନ ଉଠେଇଲେନି। ତାଙ୍କ ସାଙ୍ଗକୁ ମୁଁ ବହୁତ ଥର ଫୋନ କଲି, ଆଉ ଫୋନ କଲା ଭିତରେ ସେ ମୋ ନମ୍ବର ଟି ବ୍ଲକ ପକେଇଦେଲେ, ଯେ କି ଆଉ ଫୋନ ଲାଗିଲା ନାହିଁ ତାଙ୍କ ପାଖକୁ। ଆଉ ମୋ ପାଖରେ ଆଉ କାହାରି ନମ୍ବର ବି ନାହିଁ, ମୁଁ ଜାଣି ପାରିଲି ନାହିଁ। ତାପରେ ସନ୍ଧ୍ୟା 5ଟା ବେଳେ ମୁଁ ଯେତେବେଳେ ଫୋନ କଲି, ସେତେବେଳେ କିଏ ଗୋଟେ ମୋବାଇଲ ତାଙ୍କର ଉଠେଇକି କହିଲା କି ଆଉ ସିଏ ରେଷ୍ଟ ନଉଛନ୍ତି, କି ପାଇଁ ଏତେ ଫୋନ କରୁଛ। ମୁଁ କହିଲି ରେଷ୍ଟ ନଉଛନ୍ତି, ମୁଁ କଥା ହେବି ଦିଅ। ସେତିକି କହିଲାରୁ କାଟିଦେଲା। ଦେଇକି ପୁଣି ଆଉଥରେ କଲି ବେଳକୁ କହିଲା ଯେ ରେଷ୍ଟ ନଉଛନ୍ତି, ତାଙ୍କୁ କନି ଫୋନ କରୁଛ, ସେ କଥା ହେଇପାରିବେନି, ସେ ରେଷ୍ଟ ନଉଛନ୍ତି କହିଲା। କାଟିଦେଲା, ମୋବାଇଲ ସୁଇଚ ଅଫ୍ କରିଦେଲା। ଆଉ ତାଙ୍କ କତିକି ଫୋନ ଲାଗିଲାନି। ସେଇଠୁ ମୁଁ ଛାନିଆ ହେଇକି 7:30 ପାଖାପାଖିରେ ଆଉ ମୋ ନଣନ୍ଦ ମୋବାଇଲରେ ରିଚାର୍ଜ କରିକି ତା ମୋବାଇଲ ନମ୍ବରରୁ ମୁଁ ଯେତେବେଳେ ସେଇ ଘରକୁ ଫୋନ କଲି, ସିଏ ଉଠେଇଲା। ମୁଁ କହିଲି କୋଉଠି ଅଛି ସିଏ, ତମେ ତାକୁ ଦେଖିନି କି? ସିଏ କହିଲା ମୁଁ ଦେଖିନି। ମୁଁ କହିଲି ତମେ ତାକୁ ନେଇକି ଛାଡିଥିଲ? ହଁ ଛାଡିଥିଲି ଯେ ସେଠି ନାହିଁ। କୁଆଡେ ଗଲା ନା ମୁଁ ଜାଣିନି, ତାକୁ ଦେଖିନି। ମୁଁ କହିଲି ତମେ ଯଦି ତାକୁ ନାହିଁ ଦେଖି ବୋଲି କହୁଛ, ତମେ ନେଇଥିଲ, ଭଲ ହବରେ ତାକୁ ଖୋଜିକି ବାହାର କର। ସେଇଠି କହିଲା ଏଇଠି ପଡିଛି ଯେ ଏନେ ଏଇଠି ତ ଅଚେତ ଅଛି, କିଛି ଚାଲୁ ନାହିଁ, ଡେଥ ହେଇଯାଇଛି ବୋଧେ। ଆଉ ସେଇ ନରଣପୁର ହଡାଗୁଟିରେ ପଡୁଥିଲା। ଆଉ ଡେଥ ହେଇଯାଇଛି ବୋଧେ, ଆଉ ତମର କିଏ ଆସନ୍ତୁ ନେବେ ହେରି। ମୁଁ କହିଲି ତ ପାଣି ଫାଣି ଛାଟା ଛୁଟି କର, ନା ଆମ୍ବୁଲାନ୍ସ କୁ ଡାକ। ମୋ ନଣନ୍ଦ ପାଟି କଲା, କହିଲା ଆମ୍ବୁଲାନ୍ସ କୁ ଡାକିକିନା ଟିକେ ଭାଇ ନିଅ, ଏତେ ନିର୍ଦୟ କଣ ପାଇଁ ହଉଛ। ଏମିତି କହିଲାରୁ ଆମ୍ବୁଲାନ୍ସ କୁ ସିଏ ଫୋନ କଲା। ଆମ୍ବୁଲାନ୍ସ ବାଲା ସେଠି ଯାଇକି ପହଞ୍ଚିଲା। ଦେଖିକି ମରିଯାଇଛି ଲୋକଟା, ଦେଖିକି ପୁଲିସ ବାଲାକୁ ଫୋନ କଲା। ପୁଲିସ ସାର୍ ମାନେ ଯାଇକି ପହଞ୍ଚିକି ସେଇଠି ଫୋନ କଲେ ମତେ। ମୁଁ କଥା ହେଲି। ମୁଁ କହିଲି ହଉ ସାଙ୍ଗ ଡାକିଥିଲେ ସେମାନେ ଅପେରା ଦେଖିବା ପାଇଁ, ଘରେ ନ ଛାଡିକି ସେଠି ଛାଡିଦେଲା। ଦେଇକି ଫୋନ ଉଠେଇଲେ ନେଇ, ମୋର ଫୋନ ବ୍ଲକ କରିଦେଲେ। ଆଉ ଏଇନା କହୁଛନ୍ତି ଡେଥ ହେଇଯାଇଛି। ଏଇଭଳିଆ କହିଲାରୁ ସିଏ ତାଙ୍କୁ ନେଇକି ଥାନାରେ ରଖିଛନ୍ତି। ଆଉ ମୋ ସ୍ୱାମୀକୁ ମେଡିକାଲ ଆଣିଲେ, ମୃତ ଘୋଷଣା କଲେ ଯେ ତାଙ୍କୁ ଆଣିକି ପୋଷ୍ଟମର୍ଟମ ପାଇଁ